ଜୟ ଜଗନ୍ନାଥ। ଓଡ଼ିଶାର ପାଲା ସଂସ୍କୃତିର ପ୍ରଖ୍ୟାତ ଦଶା ପାଲା ଗାୟକ, ଗାୟକ ସମ୍ରାଟ, ଗାୟକ କୋକିଳ ପ୍ରହ୍ଲାଦ ସାହୁ ଆଉ ଆମ ଗହଣରେ ନାହାନ୍ତି। କେବଳ ଅଖଣ୍ଡ ପୁରୀ ଜିଲ୍ଲା ନୁହଁ, ସମଗ୍ର ଓଡ଼ିଶା ପାଲା ଆକାଶରୁ ଏକ ଉଜ୍ଜଳତମ ନକ୍ଷତ୍ର ବିଲୀନ ହୋଇଗଲେ, ହଜିଗଲେ। ଏହା ସମଗ୍ର ଓଡ଼ିଶାବାସୀମାନଙ୍କ ପାଇଁ ବହୁତ ଦୁଃଖର କାରଣ। ପ୍ରହ୍ଲାଦ ସାହୁ ଏମିତି ଏକ ପାଲା ଗାୟକ ଥିଲେ, ଯାହାଙ୍କ ପାଲା ଓଡ଼ିଶାର ସମସ୍ତ ପ୍ରଖ୍ୟାତ ଦଶା ପାଲା ଗାୟକମାନଙ୍କ ଠାରୁ ସ୍ୱତନ୍ତ୍ର ପାଲା। ମଞ୍ଚକୁ ଯିବା ଠାରୁ ମଞ୍ଚକୁ ଫେରିବା ପର୍ଯ୍ୟନ୍ତ ଦର୍ଶକଙ୍କ ଆଖିରେ ନିଜ ହଜେଇ ଦେଲା ଭଳି ପାଲା ଆଉ କିଏ କରିବ? ସଂସ୍କୃତ କାବ୍ୟ ନାଟକଠୁ ଆରମ୍ଭ କରି, ଓଡ଼ିଆ ସାହିତ୍ୟଠୁ ଆରମ୍ଭ କରି, ଓଡ଼ିଶାର ପାଲା ଦର୍ଶକମାନଙ୍କ, ପ୍ରତ୍ୟେକ ବର୍ଗ ଦର୍ଶକମାନଙ୍କ ପାଇଁ ଯେଉଁ ପାଲାର ଆବଶ୍ୟକତା ଥାଏ, ସେ ପାଲା କେବଳ ପ୍ରହ୍ଲାଦ ସ୍ୱାମୀ ପାଖକୁ ମିଳୁଥିଲା। ଆଉ ସେ ପାଲା ନାହିଁ, ଦେଖିବାକୁ ମିଳିବନି। ତାଙ୍କ ବିୟୋଗରେ ମୁଁ ଗଭୀର ଭାବରେ ମର୍ମାହତ। ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ସହିତ ମୁଁ ଆଜି ଦୁଃଖର ସହିତ କହୁଛି, ନିଶ୍ଚିତ ଭାବରେ ପାଲା ସଂସ୍କୃତିରେ ଯେଉଁ ଶୂନ୍ୟସ୍ଥାନ ସୃଷ୍ଟି ହେଲା, ସେ ଶୂନ୍ୟସ୍ଥାନକୁ ପୂରଣ କରିବା ପାଇଁ ଆଉ ବୋଧେ ଗାୟକ ଜନ୍ମ ନେବେ। ପ୍ରାଚୀନ ପାରମ୍ପରିକ ପାଲାର ଯେଉଁ ଧାରା, ଯାହାକୁ ଆମେ ପ୍ରାଚୀନ ମୌଳିକତା ବୋଲି କହିବା, ସେ ପାଲାର ମୌଳିକତା କେବଳ ପ୍ରହ୍ଲାଦ ସାହୁଙ୍କ ପାଖରେ ଥିଲା। ଓଡ଼ିଶାରେ ମୁଁ ଦେଖିଛି, ମୋ ଜୀବଦଶା ଭିତରେ ଅନେକ ପାଲା ଗାୟକମାନେ ନିଜକୁ ପ୍ରତିଷ୍ଠା ଆଣିବା ପାଇଁ, ପ୍ରତିଷ୍ଠିତ କରିବା ପାଇଁ ତାଙ୍କ ପାଲାର ଦିଗକୁ ପରିବର୍ତ୍ତନ କରିଛନ୍ତି, କିନ୍ତୁ ଶେଷ ପର୍ଯ୍ୟନ୍ତ ପ୍ରହ୍ଲାଦ ସାହୁ ତାଙ୍କ ପାଲାରେ କୌଣସି ପରିବର୍ତ୍ତନ ଆଣିନାହାନ୍ତି। କାରଣ ସେ ନିଜେ ଦୃଢ଼ ସଂକଳ୍ପବଦ୍ଧ ଯେ ମୁଁ ଯେଉଁ ପାଲା କରୁଛି, ସେ ପାଲାକୁ ନିଶ୍ଚିତ ଭାବରେ ଓଡ଼ିଶାର ଦର୍ଶକ ଗ୍ରହଣ କରିବେ ହିଁ କରିବେ, ଏଥିରେ ଦ୍ୱିମତ ନାହିଁ। ସେଇଥିପାଇଁ ତ ପ୍ରତ୍ୟେକ ଦର୍ଶକମାନଙ୍କ ଅନୁମୋଦନ କ୍ରମେ ହୃଦୟ ବିଚାର ଦେଇଛି ସେ ଗାୟକ ସମ୍ରାଟ। ପଦବୀ ପାଇଁ, ଉପାଧି ପାଇଁ ସରକାରଙ୍କ ଦ୍ୱାରସ୍ଥ ହେଇନାହାନ୍ତି, ସାଲିସ କରିନାହାନ୍ତି। ସେଭଳି ମହାନୁଭବଙ୍କ ପାଦ ତଳେ ମୁଁ ଅନନ୍ତ ବାର ପ୍ରଣାମ କରୁଛି। ହେ ମହାପୁରୁଷ, ଆପଣ ଆଉ ଥରେ ଜନ୍ମ ନେଇ ଏ ପାଲା ଜାତିକି, ପାଲାକାର ଜାତିକି ସଜାଡ଼ି ଦିଅନ୍ତୁ। ଅସଜଡ଼ା ହେଇଯାଇଛି, ଭାଙ୍ଗି ଯାଇଛି ଆଜି ସେମାନଙ୍କ ମନୋବଳ। ସେ ମନୋବଳକୁ ଆହୁରି ଦୃଢ଼ କରି ଆଗାମୀ ଦିନରେ ପୁଣି ପାଲା ସଂସ୍କୃତି ବଞ୍ଚାଇବା ପାଇଁ ଆଉ ଥରେ ଆପଣ ଏ ନରଦେହ ଧରି ଆମ ପାଖକୁ ଅବତରଣ କରନ୍ତୁ, ମୁଁ ଏତିକି ପ୍ରାର୍ଥନା କରିବି। ଆପଣଙ୍କ ଆଶୀର୍ବାଦ ମୋ ଉପରେ ସଦାବେଳେ ଥାଉ, ସମସ୍ତ ପାଲାକାରମାନଙ୍କ ଉପରେ ଥାଉ। ଜଗନ୍ନାଥ ମହାପ୍ରଭୁ ଆପଣଙ୍କ ଆତ୍ମାକୁ ମୁଁ ନିଜ ଶରୀର ଭିତରେ ମିଶାଇ ଦେଇ ପୁନର୍ବାର ପୁଣି ଆଉ ଥରେ ଆମ ପାଖକୁ ଥାଆନ୍ତୁ, ଏତିକି ମୋର ବିନମ୍ର ନିବେଦନ। ଜୟ ଜଗନ୍ନାଥ, ଜୟ ସତ୍ୟନାରାୟଣ।